ହ୍ୟାଲୋ ସାଙ୍ଗମାନେ, ୱେଲକମ୍ ବ୍ୟାକ୍। ଆଜି ଆମର ଏବେ ବାଜିଲାଣି ରାତି 10:11 ଖଣ୍ଡ। ତ ଏସବୁ ଜିନିଷ ଉପରେ ନେଇ ଆସିଥିଲେ, ତ ଆମର କ୍ଷୀରି ହେବ ବୋଲି ଚାଲନ୍ତୁ ଦେଖିବା ଆଉ କ୍ଷୀରି ବନିଆ। ଦେଖନ୍ତୁ ଏଠି ଆମର କ୍ଷୀରିର ସବୁ ସାମଗ୍ରୀ ଆସିଯାଇଛି, ସବୁ ନେଇ ଆସିକି ରଖିଥିଲେ, କାହାର ଟାଇମ୍ ହେଲାନି, ସବୁ ବାହାରିଲେ ସେଥିପାଇଁ ରାତିରେ କରିବାକୁ ଆମେ ଏସବୁ ରେଡ଼ି। ଚାଲନ୍ତୁ କ୍ଷୀରି ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏପଟରେ ପ୍ରେସର୍ ଫ୍ରେସର୍ ସବୁ ଧୁଆହେଇକି ରହିଯାଇଛି, ଚାଲନ୍ତୁ ଷ୍ଟାର୍ଟ କରିବା ୱାନ୍ ବାଇ ୱାନ୍। ଆମର ଏଠି ଡ୍ରାଏ ଫ୍ରୁଟ୍ସ ଆଉ ମିଲ୍କ ମେଡ଼୍ କ୍ଷୀରିରେ ପଡ଼ିବ ବୋଲି ଆସିଯାଇଛି, ମାଗି ଯାଚି ଆଣିଥିବା ଡ୍ରାଏ ଫ୍ରୁଟ୍ସ ଏସବୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପ୍ରିପାରେସନ୍। ଏଠି ଚିନି ସାଥେ କ୍ୟାରେମେଲ୍ ହେବାକୁ ଆମେ ଛାଡ଼ିଦେଇଛୁ, ୟାପରେ ପକେଇବା ଆମର ଚାଉଳ, ସେ ଟିକେ ବ୍ରାଉନିଶ ରଙ୍ଗ ଆସିବ। ଆମେ ଚାଉଳ ପକେଇକି ସେ କ୍ୟାରେମେଲ୍ରେ ପାଣି ଟିକେ ଦେଇଦେଇଛୁ, ୟାକୁ ସାଥେ ସିଟି ମାରିବାକୁ ଛାଡ଼ିଦେବା। ତାପରେ ପୁଣି ପ୍ରିପେୟାର କରିବା କ୍ଷୀରି ପାଇଁ, କ୍ଷୀର ଫେର ଗରମ କରିବା କ'ଣ କରିବା। ଚାଉଳ ସିଟି ମାରିଦେଇଛୁ, ସିଟି ମାରି ବାହାର ସାରିଲାଣି। ଏବେ ଏଥିରେ ଅଳ୍ପ ଟିକେ ଲୁଣ ପକେଇକି ଟିକେ ଗୋଳେଇଦେବା, ଲୁଣ ଯେମିତି ଟିକେ କମ୍ ନ ହୋଇଯାଏ, ଟିକେ ଖଣ୍ଡ ଲୁଣ ପକେଇ ଗୋଳେଇଦେବା, ଫ୍ଲେଭର ଠିକ୍ଠାକ୍ ରହିବ। ଆମର ଏଠି ଡ୍ରାଏ ଫ୍ରୁଟ୍ସ ହେରିକା ଭଜା ଭଜା ଚାଲିଛି ସବୁ, ତାପରେ ଯାହା ହେବ କ୍ଷୀର ବସାଇଲାଣି, ଟିକେ ଟିକେ ଫୁଟିଲାଣି। ଆମେ ତା ଦେହରେ ଦୁଇଟା ଇଲାଇଚି ପକେଇଛୁ ଭଲ ବାସ୍ନା ପାଇଁ, ଆଉ ଇଲାଇଚି ବି ରହିଛି ପାଉଡ଼ର ପଡ଼ିବ। ଆପଣ ଭାବୁଥିବେ ଆଙ୍କ କିଚେନ୍ କେତେ ଅସନା ହେଇଛି, କ'ଣ କରିବା ସାଙ୍ଗମାନେ, ସଫାଇ କରିନେବେ ମୋ ତାତିଏ। ଯାହା ହଉ ବ୍ୟାଚଲର୍ ମାନେ ଏହା ହିଁ ଚଳିବ, ଆମର ଆଉ କିଛି କରିହେବନି। କ୍ଷୀର ଫୁଟିଲାଣି, ଏହାକୁ ଇଚ୍ଛା ଗୋଳେଇବା, ଆଉ କିଛି ସମୟ ପରେ ଚାଉଳ ବି ପକେଇବା। ସେପଟେ ରୋଷେଇ ଚାଲିଛି, ଆଉ ଆମ ପିଲାମାନେ ଏଠି ଏପଟରେ ପେଟେଇଛନ୍ତି, ରୋଷେଇ ହେଲେ ଖାଇବେ ଖାଲି, ଆଉ କିଛି କାମ ନାହିଁ। ଖରାଦିନେ ସାଲ୍ ଫାଲ୍ ଘୋରେଇ ଶୋଇଲାଣି ସେ। ଚାଲ ଯିବା ରୋଷେଇ କରିବା ପୁଣି। ତ ସାଙ୍ଗମାନେ ଆମର ଚାଉଳ ପକେଇ ସାରିଲୁଣି, ଦେଖନ୍ତୁ ଚାଉଳ ଦେଖିପାରୁଥିବେ ଆପଣମାନେ, ଏଇ ଦେଖନ୍ତୁ ବ୍ରାଉନ୍ କଲର୍ ଚାଉଳ, ବଢ଼ିଆ କଲର୍ ହେଇଯାଇଛି। ପକେଇକି ଏଇସାରେ ଆମେ ଘଣ୍ଟା ଘଣ୍ଟି ଷ୍ଟାର୍ଟ କରିଦେଲୁଣି, ଆଉ ତାପରେ ଇଏ ଟିକେ ଫୁଟୁ ଟିକେ ସିଝୁ, ତାପରେ ନେକ୍ସଟ ସବୁ ଜିନିଷପତ୍ର ପକେଇବା ଆମେ। ଚାଉଳ ଧୀରେ ଧୀରେ ଫୁଟୁଛି, ତ କ୍ଷୀରିକି ଛାଡ଼ିକି କୁଆଡ଼େ ଯିବେନି, ଏଠି ମଝିରେ ମଝିରେ ଗୋଳାଉଥିବେ, ନହେଲେ କ୍ଷୀରି ଦୌଡ଼ି ପଳେଇବ ଲାଗିଯିବ। ତ ସେଇଥିପାଇଁ ଟିକେ ସାର୍ ଟିକେ ଏମିତି ଗୋଳାଉଥିବେ, ସେ ତା'ର ଫୁଟୁଥିବ, ଆପଣମାନେ ଟିକେ ଟିକେ ଗୋଳାଉଥିବେ। କ୍ଷୀରି ଅଲମୋଷ୍ଟ ହେଇ ଆସିଲାଣି, ତ ସେଇଥିପାଇଁ ଆମେ ସେତେ ରଖିଛୁ ଆଣିକି କଣ୍ଡେନ୍ସଡ୍ ମିଲ୍କ, ତ ସେଇଟା ପକେଇବୁ କ୍ଷୀରିରେ, ଏଇଟା ପକେଇଲେ କ୍ଷୀରିରେ ଟିକେ ଟେଷ୍ଟ ପଡ଼ିଯାଏ। ଚାଲନ୍ତୁ ଏହାକୁ ଖୋଲିବା, ଆଉ ଖୋଲିକି ପକେଇବା। ମିଠାଇ ମେଡ଼୍ ଏବେ ଖୋଲିଗଲାଣି, ଏହାକୁ ସେ କ୍ଷୀରରେ ଟିକେ ଢାଳିବା ଆମେ। ଏତିକି ଠିକ୍ ରହିବ ମୋତେ ଲାଗୁଛି, ଚାଲ ଆଉ ଟିକେ ପକେଇଦେବା, ଆଉ ଟିକେ ପକଉ, ଠିକ୍ ଅଛି। ଏହାକୁ ଡାକିଲେ ମୁନାକୁ ଚାଟିକି ଖାଇଦେବ ଜଲ୍ଦି, ସେତେ ଡାକିଦେବ। କ୍ଷୀରି ତ ଅଲମୋଷ୍ଟ ଡନ୍ ହେଇସାରିଲାଣି, ତ ଆମେ ସେଥିପାଇଁ ଡ୍ରାଏ ଫ୍ରୁଟ୍ସ ଆମେ ରଖିଥିଲୁ ଭାଜିକି, ତାକୁ ଟିକେ ପକେଇଦେବା, ପୁରା ଭାଜିକି ଜାରା ସାରା କରିଦେଇଛନ୍ତି। ଅଳେଇଚ ବି ଛେଚା ଛେଚି ଚାଲିଛି ଇଲାଇଛି, ତାକୁ ବି ପକେଇବା। କ୍ଷୀରି ଦେଖନ୍ତୁ ଲୁକ୍ଟା ବଢ଼ିଆ ଦେଖାହେଉଛି ସାଙ୍ଗମାନେ, ଦେଖନ୍ତୁ ଆମ କ୍ଷୀରି ରେଡ଼ି କେମିତି ହେଇଛି, ଦେଖନ୍ତୁ ଲୁକ୍ ଠିକ୍ ଠାକ୍ ଅଛି, ମୋତେ ତ ବଢ଼ିଆ ଦେଖାହେଉଛି ଲୁକ୍। ଏହାକୁ ସେ ବାହାର କରିବା, ବାହାର କରି ଟ୍ରାଏ କରିବା କ'ଣ କେମିତି ହେଇଛି, ଟେଷ୍ଟ କଲେ ଜଣାପଡ଼ିବ। ତାକୁ ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଇଛୁ। ଆମର ରାତିର କ୍ଷୀରି ଶେଷ ହେଇଛି, ଏବେ ଆମେ ସବୁ ବସିଛୁ ଖାଇବାକୁ।
ଚାଲନ୍ତୁ ଟେଷ୍ଟ କରିବା ଦେଖିବା କେମିତି। ଫାଇନାଲି କ୍ଷୀରି ହଜଡ଼ା ସରିଛି, କ୍ଷୀରି ଦେଖନ୍ତୁ କେତେ ବଢ଼ିଆ ଦେଖାହଉଛି, ସତରେ ବହୁତ ହି ବଢ଼ିଆ ଦେଖାହଉଛି। ଯେମିତି କଲର ଏକ୍ସପେକ୍ଟେସନ ଥିଲା ସେମିତି ଆସିଛି। ମୁନା ଏଇ ଚାମଚ ଧରି ବସିଲାଣି ଖାଇବ ବୋଲି, ସବୁ ଖାଇକି ସେ ପୋଛିଦେବ। ଚାଲନ୍ତୁ କ୍ଷୀରି ଖାଇବା ଆଉ କ'ଣ କେମିତି ହେଇଛି ଦେଖିବା। ମୁନା ତା ଛୋଟ ଚାମଚରେ ଖାଇବା ଷ୍ଟାର୍ଟ କଲାଣି, ଖାଇଗଲା ସବୁ ଆଉ ବଢ଼ିଆ ହେଇଛି ଭାଇ। ବା ମାନସ ଶୋଇଛି, ଆସିଲା ଖାଇବା, ସବୁ ମିଶିକି ଖାଇବା ଆମେ।